ବୌଦ୍ଧ ବ୍ଲକ ବଡ଼ିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରାସିଙ୍ଗା ଗ୍ରାମରେ ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ମଙ୍ଗଳବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଗ୍ରାମବାସୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜଳସେଚନ ଡିଭିଜନ ପକ୍ଷରୁ ଗିରାସିଙ୍ଗା ଗ୍ରାମରୁ ପଞ୍ଚାୟତ ସଦର ମହକୁମା ବଡ଼ିଗାଁକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ପାଇଁ ମନରେଗା ଅନୁଦାନରେ 4,51,000 ଟଙ୍କାର କାମ ହୋଇଛି। ମାତ୍ର ଉକ୍ତ ରାସ୍ତାରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ପିଲାମାନେ ସ୍କୁଲକୁ ପଢ଼ିଯିବା, ପଞ୍ଚାୟତକୁ ଚାଉଳ ଆଣିବା ପାଇଁ ଯିବା କିମ୍ବା ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମମାନେ ଭତ୍ତା ନେଇଯିବା କଷ୍ଟକର ହୋଇପଡ଼ୁଛି। ସେମାନେ ଅଧିକ 4 କିଲୋମିଟର ଦୂର ବୁଲି ବଲାସିଙ୍ଗା ରାସ୍ତାରେ ଯାଉଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଗ୍ରାମବାସୀ ରାସ୍ତା ଉପରେ ଧାରଣା ଦେବା ସହିତ ପ୍ରତିବାଦ କରି ରାସ୍ତାର ଉନ୍ନତିକରଣ ନାମରେ ସରକାରୀ ଅର୍ଥ ହଡ଼ପର ତଦନ୍ତ କରିବାକୁ ଦାବି କରିଛନ୍ତି। ଆନ୍ଦୋଳନରେ ମାନେ କି ଆମ ଗିରାସିଙ୍ଗାରୁ ବଢ଼ିଙ୍ଗା ରାସ୍ତାଟା ପୁରା ବାଜେ କାମ ହେଇଛି ଆଉ ସେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆମର ହେଡ଼କ୍ୱାର୍ଟରଟା ହେଉଛି ବଡ଼ିଗାଁ। ଭତ୍ତା ପାଇଁ ଆଉ ଚାଉଳ ପାଇଁ କିମ୍ବା ସ୍କୁଲ କଲେଜକୁ ଯିବା ପାଇଁ ଭାରି ଅସୁବିଧା ହେଉଛି। ଆମେ 3-4 କିଲୋମିଟର ବାଟ ବୁଲିକି ଯାଉଛୁ। ସେ ରାସ୍ତାରେ କିଛି ଯାତାୟାତ ହେଇପାରୁନାହିଁ। ଗିରାସିଙ୍ଗା ରାସ୍ତା ବଢ଼ିଙ୍ଗାକ ଯାଇଛି, ହେଲେ ବହୁତ କଦର୍ଯ୍ୟ ରାସ୍ତା। ରାସ୍ତାରେ ବୁଢ଼ା ବୁଢ଼ୀମାନେ ବି ଚାଲି ପାରୁନାହାନ୍ତି ଆ ପିଲାମାନେ ବି ସ୍କୁଲ ଯାଉଛନ୍ତି ଯେ ବଡ଼ ହଇରାଣ ହେଉଛନ୍। କାଦୁଅ ବେଶୀ। କେତେ କଣ୍ଟ୍ରାକ୍ଟର ଗଲେନ କାମ କରିକିନି, ସବୁ କାମରେ ସବୁ ଏମିତି କାଦ ମାଟି ପକାଇ ଦେଉଛନ୍ ଆଣିକି। ସମସ୍ତେ ହଇରାଣ ପାଉଛୁ, ଆମେମାନେ ବି ହଇରାଣ ପାଉଛୁ, ଯାଇ ଆସି ପାରୁନାହିଁ। ପଞ୍ଚାୟତରେ ଛୁଆମାନେ ଆମର ପାଠ ସାଠ ପଢ଼ି ଯାଇପାରୁନାହିଁ। ବୁଢ଼ା ବୁଢ଼ୀ ଆମେ ପଞ୍ଚାୟତରୁ ଭତ୍ତା ନେଇ ଯାଇପାରୁନାହିଁ। ବହୁତ ଅସୁବିଧାରେ ଯାଉଛୁ। ଆମ୍ବୁଲାନ୍ସ ଆସୁନାହିଁ। ବହୁତ ଅସୁବିଧାରେ ବନ୍ଧ ମାଟି ଆଣିକି ପକାଇ ଦେଉଛନ୍। ଏସବୁ ଆଗରେ ବହୁତ ଚାଲି ପାରୁଥିଲୁ, ଏଥର ଚାଲି ପାରୁନାହିଁ।